আরে 7টা বাজিগলানি। আরে মাଳତୀ উঠেনি না কোন? 5টাରୁ উଠି କାମ ସାରି ଘଣ୍ଟି ବଜେଇବା ଲୋକ ଯେତେବେଳେ ଯାଏ ଶୋଇଛି? ଯାଏ ତାକୁ ଡାକି ଦେଇ ଆସେ। ମାଳତୀ, ଏ ମାଳତୀ, ଆରେ ରାତିରେ କ'ଣ ଯାତ୍ରା ନା ପାଲା ଦେଖି ଯାଇଥିଲ ବା? ହାଁ, ନିଦ ଭାଙ୍ଗୁନି କି? ହେଁ, ଆରେ ମାଳତୀ ତ ଜ୍ୱର ହେଇଛି ଆଉ ସେଇଥିପାଇଁ ସେ ଉଠି ପାରୁନି ଆଉ। ଆରେ ନଟିଆ, ଗଲେ ଘରଦ୍ୱାର ଓଳେଇକି ବାସନ ଧୋଇଦେବୁ, ମୁଁ ରୋଷେଇ କଲେ ତୁ ଖାଇଲେ ସ୍କୁଲ ଯିବୁ। ବୋଉକୁ ଜ୍ୱର ହେଇଛି। ବାପା ନାଇଁ ନାଇଁ, ମୁଁ ଏତେ କାମ କରିପାରିବିନି, ମୁଁ ହୋମୱାର୍କ କରୁଛି। ତମେ କାମ ସାରି ରୋଷେଇ କର, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ମତେ ଜଳଖିଆ ଦିଅ, ଭୋକ ପରେ ଲାଗିଲାଣି। ଏଇ 2ଟା ବିସ୍କୁଟ ଦଉଛ, ଇଏ ତ ପାଟିରେ ମିଳେଇଯିବ, ପେଟକୁ କଣ ଯିବ? ବହୁତ ସବୁଦିନ